କୋରାପୁଟ ଜିଲ୍ଲା ସୁନାବେଡ଼ା ସ୍ଥିତ ହରିଣ ପାର୍କ ନିକଟରେ ମା ଓ ଛୁଆ ଭାଲୁ ଦେଖିବାକୁ ମିଳିଛି। ଏହି ଦୁଇ ଭାଲୁ କାହାର କୌଣସି କ୍ଷତି କରିନାହାନ୍ତି। ଖାଇବାକୁ ନପାଇ ଜଙ୍ଗଲୀ ଭାଲୁ ଏବେ ସରାଭୂମୁଖୀ ହୋଇଥିବା ଦେଖିବାକୁ ମିଳିଛି। ଖାଦ୍ୟ ଅନୁଷ୍ଠାନରେ ଜାତୀୟ ରାଜପଥ ଓ ହାଲ ପ୍ରଶିକ୍ଷଣ ନିକଟରେ ମା ଓ ଛୁଆ ଭାଲୁକୁ ଦେଖିବାକୁ ମିଳିଥିଲା। ଏହାକୁ ନେଇ ସ୍ଥାନୀୟ ରେଞ୍ଜର ତିରୁପତି ପଣ୍ଡାଙ୍କୁ ପଚାରିବାରୁ ବିଭିନ୍ନ ଜାଗାରେ ଭାଲୁ ପ୍ରତି ସାବଧାନ ହୋର୍ଡିଂ ପୋଷ୍ଟର ଲାଗିଥିବା ସୂଚନା ଦେବା ସହିତ ଖବର ପାଇ ଭାଲୁମାନଙ୍କୁ ଜଙ୍ଗଲକୁ ଘୋଡ଼ାଇ ଦେଇଛି ବୋଲି ସେ କହିଛନ୍ତି। କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।